2025 ମସିହା ଆମଠାରୁ ବିଦାୟ ନେଇଯାଉଛି। ଆମେ ତାଠୁ ବହୁତ କିଛି ଶିଖିଛନ୍ତି। ତେଣୁ ତା ବିଷୟରେ ଯେଉଁ ଅନୁଭୂତି ପାଇଲେ, ଯେଉଁ ଉପଦେଶ ପାଇଲେ, ସେଇ ବିଷୟରେ ମୁଁ କବିତା ଲେଖିଛି। କବିତାଟିର ଶୀର୍ଷକ ହେଲା 2025ରୁ ସଂଗୃହୀତ କେତୋଟି ଉପଦେଶ। ଅହଙ୍କାର ଉନ୍ନତି ମାର୍ଗରେ ସର୍ବଶ୍ରେଷ୍ଠ ପ୍ରତିବନ୍ଧକ। ନିରହଙ୍କାରୀ ବ୍ୟକ୍ତିଙ୍କୁ ସର୍ବେ ହୋଇଥାନ୍ତି ନତମସ୍ତକ। ଅନ୍ୟକୁ ସାହାଯ୍ୟ କରିବାକୁ ମନୋବୃତ୍ତି ହେଉ ଜାଗ୍ରତ। ଅନ୍ୟର କ୍ଷତି ପାଞ୍ଚିବା ପାଇଁ ଦୁର୍ଭାବନା ନ ହେଉ ଜାତ। ଭୋଗ ବିଳାସୀ ବ୍ୟକ୍ତି ଗୃହରେ ଶତ୍ରୁ କରିଥାଏ ପ୍ରବେଶ। ବିଳାସ ବ୍ୟସନ ତ୍ୟାଗ ନ କଲେ ହେବ ଆମର ସର୍ବନାଶ। ପ୍ରଭାତରେ ସ୍ମରଣ କରିବା ଆମର ପ୍ରଭୁ ଚକାଡୋଳା। ନିଷ୍କାମ କର୍ମ କରିଲେ କେବେ ବୁଡ଼ି ଯିବନି ଆମ ଭେଳା। ସଦ୍ଗୁଣର ଭଣ୍ଡାର ଥିଲେ ଜ୍ଞାନ ହେବ ଅପରିମିତ। ଭଲ ବ୍ୟବହାର ଦେଖାଇଲେ ହେବା ସବୁଠାରେ ଆଦୃତ। ଜୀବନ ସଂଗ୍ରାମ ଲଢ଼ିବାକୁ ଅନୁଭୂତିରୁ ପାଉ ଶିକ୍ଷା। ପ୍ରସ୍ତୁତ ରହିବା ଏବେଠାରୁ, ଦେବା ଆଗେ ଯାଇ ପରୀକ୍ଷା। ଯୋଗ ପ୍ରାଣାୟାମ ଆପଣାଇ ରହିବା ଆମେ ନିରୋଗ। ଶରୀର ଯଦି ସୁସ୍ଥ ରହେ, କେବେ ବି ଆସେନି ଦୁର୍ଯୋଗ। ତ୍ୟାଗ କରିଦେବା ଯଦି ଆମେ ଆସକ୍ତି, ମମତ୍ୱ, ଫଳେଚ୍ଛା, ସମସ୍ତଙ୍କର କଲ୍ୟାଣ ହେବ ଧାରଣ କଲେ ସଦ୍ ଇଚ୍ଛା। ସମସ୍ତେ ଆମେ ବାହୁଡ଼ି ଯିବା ପୂର୍ଣ୍ଣ କରିଲେ ଅଭିନୟ। ମହତ୍ କାମ କଲେ ଆମକୁ ସଦୟ ହେବେ ଦୟାମୟ। ଈର୍ଷା, ଦ୍ୱେଷ ଓ ଶତ୍ରୁତା ଭାବ କରିବାନି ଆମେ ପୋଷଣ। ଆଲୋଚନା କେବେ କରିବାନି ପର ନିନ୍ଦା ଏବଂ ଦୁର୍ଗୁଣ। ଅନ୍ୟକୁ ଦୋଷୀ ଭାବିବା ନାହିଁ, ନ ମିଳିଲେ ମାନ ସମ୍ମାନ। ମୂର୍ଖତାରୁ କ୍ରୋଧ ହିଂସା ଜାତ, ପଶ୍ଚାତାପରେ ହୁଏ ଅବସାନ। ସମସ୍ତଙ୍କୁ ମୋ ଧନ୍ୟବାଦ।